ଗୋଟିଏ ଗ୍ରାମରେ ରାଜୁ ନାମକ ଗୋଟେ ପିଲାଟି ରହୁଥିଲା। ସେ ପାଠ ପଢ଼ୁନଥିଲା ଆଉ ବହୁତ ଦୁଷ୍ଟ ମଧ୍ୟ ଥିଲା। ସେ ସବୁବେଳେ ମେଣ୍ଢାମାନଙ୍କୁ ଚରାଇବା ପାଇଁ ଜଙ୍ଗଲକୁ ଯାଏ। ଦିନକର କଥା, ସେ ଦିନେ ମେଣ୍ଢା ଚରାଇବାକୁ ଯାଇଥିଲା। ସେଠାରେ ବସି ବସି ସେ ବିରକ୍ତ ହେଉଥିଲା। ତା ମୁଣ୍ଡକୁ ଗୋଟେ ଉପାୟ ଆସିଲା ମଜା କରିବା ପାଇଁ। ସେ ମିଛରେ ଗାଁ ଲୋକଙ୍କୁ ଚିଲ୍ଲାଇ କରି ଡାକିଲା, "ବିଲୁଆ ସବୁ ମେଣ୍ଢା ଖାଇଗଲା! ବିଲୁଆ ସବୁ ମେଣ୍ଢା ଖାଇଗଲା!" ଏହା କହି ସେ ଜୋରରେ ଚିତ୍କାର କଲା। ତା ଡାକ ଶୁଣି ଗାଁ ଲୋକମାନେ ସବୁ ଧାଇଁ ଆସିଲେ, କିନ୍ତୁ ସେଠାରେ କୌଣସି ବିଲୁଆ ନଥିଲା। ପିଲାଟି ଗାଁ ଲୋକଙ୍କୁ ଦେଖିକି ହସିଲା। କିଛିଦିନ ପରେ ପୁଣି ସେ ଏମିତି ମିଛ କହିଲା। ଲୋକମାନେ ତା କଥାକୁ ବିଶ୍ୱାସ କରି ପୁଣି ଦୌଡ଼ି ଆସିଲେ, କିନ୍ତୁ ସେଠାରେ କେହି ନଥିଲେ। ନିଜକୁ ଠକାମିର ଶିକାର ହେବାର ଦେଖିକି ସେମାନେ ବହୁତ ରାଗିଲେ। ଦିନେ ରାଜୁ ମେଣ୍ଢା ଚରାଇବା ବେଳେ ସତକୁ ସତ ଗୋଟେ ବିଲୁଆ ଆସିଲା। ତା ମେଣ୍ଢାମାନଙ୍କୁ ମାରି ଖାଇବାରେ ଲାଗିଲା। ସେ ଜୋରରେ ଚିତ୍କାର କରି ସମସ୍ତଙ୍କୁ ଡାକିଲା, କିନ୍ତୁ ଲୋକମାନେ ଭାବିଲେ ସେ ପୁଣି ମିଛ କହୁଛି। ତାକୁ ସାହାଯ୍ୟ କରିବା ପାଇଁ କେହି